ଆଜି ଜନ୍ମଦିନରେ ବିଚାରା ପିଲାଟାର ଅବସ୍ଥା କଣ କରିଦେଲେ ଦେଖୁନ। ସକାଳ ବେଳା ଆଜି ଟିକେ ଜଳଖିଆଟା କରିଦେଇ ଆଜି ମୋ ଜେଜେଙ୍କ ବାପାଙ୍କର ଶ୍ରାଦ୍ଧ ବୋଲି ନଡିଆଟା ସାଇଜରେ ଛଡେଇ ଦେଇକି ମାମାକୁ ଦେଇ ସାରିଲା ପରେ ଆଉ ଡେରି ନକରି ଗାଧେଇ ପାଧେଇ ଆମେ ଜେଜେ ମୁଁ ମାମୁନୁ ବାହାରି ପଡିଲୁ ପିଣ୍ଡ ପକେଇବାକୁ ଯିବା ପାଇଁ। ବାକି ଗାଡିଟା ଧରିକି ପ୍ରାୟ 7-8 କିଲୋମିଟର ଗଲା ପରେ ଫାଇନାଲି ମନ୍ଦିରରେ ଆମେ ଆସି ପହଞ୍ଚିବାକୁ ଭାଇନା ଆସିକି କର୍ମ ବି ଆରମ୍ଭ କରିଦେଲେ। ପିଣ୍ଡ ଦିଆ କାମ ସାଇଲା ପରେ ଏ ଖରାକୁ ଯୋଉ ରେଟରେ ଗୁଳୁଗୁଳି ହଉଥିଲା ଆମେ ମାମୁନ ମୋର ଥଣ୍ଡା ଟିକେ ପିଇ ଦେଇକି ବାହାରି ପଡିଲୁ ଘରକୁ ଯିବା ପାଇଁ। ଏପଟେ କିଛି ସମୟ ଭିତରେ ମୁଁ ଆସି ଘରେ ପହଞ୍ଚିକି ଦେଖିଲା ବେଳକୁ ରୋଷେଇ ଏପଟେ ସରିବା ଉପରେ ଆଉ। କିନ୍ତୁ ମତେ ଯୋଉ ଭଳିଆ ଭୋକ ଲାଗୁଥିଲା ମୁଁ ଆଉ ଅପେକ୍ଷା ନ କରି ଅରୁଆ ଭାତ ଡାଲମା ଖଟା ପାମ୍ପଡ଼ ପେଟେ ଖାଇ ଦେଇକି ବାହାରକୁ ଗଲା ବେଳକୁ ମେଘ ପୁରା ଅଲଗା ପ୍ରକାର ଉଠେଇଥିଲା। ଏ ଯୋଉ ଥଣ୍ଡା ପବନ ହଉଥିଲା ମୁଁ ଗାଡିଟା ଧରିକି ବାହାରି ପଡିଲି ଆମ ଗାଁ ପଡିଆ ଆଡେ। ବାକି ଏଠି ଆସି ପହଞ୍ଚିକି ଯେତିକି ସବୁ ପିଲା ଥିଲେ ସମସ୍ତେ ବଣ୍ଟା ବଣ୍ଟି ହେଇଯାଇକି ପ୍ରାୟ 1ରୁ 2ଟା ମ୍ୟାଚ୍ ଖେଳି ସାରିଲା ପରେ ମୁଁ ସନ୍ଧ୍ୟାବେଳେ ଘରକୁ ଆସିଲା ବେଳକୁ ଆଜି ସାନୁର ବାର୍ଥଡେ ଥିଲା ବୋଲି ତାର କେକ୍ କଟା ହବ ବୋଲି ସବୁ ଆରେଞ୍ଜ ହେଇଯାଇଥିଲା। ତାକୁ ଡାକିକି ଆମେ କେକ୍ କାଟି ସାରିଲା ପରେ ବିଚରା ପିଲାଟାକୁ ଘୋଳ ଦହି ମାରିକି ତା ଅବସ୍ଥା କଣ କରୁଛନ୍ତି ଦେଖୁନ। ସେ ଛାଡ ଯୋଉମାନେ ସବୁ ଏମିତି ବାର୍ଥଡେ ସେଲିବ୍ରେସନ କରୁଥିବେ ସେଇମାନେ ହିଁ ଜାଣିଥିବେ ଆ ମଜା। ବାକି କେକ୍ ଟିକେ ଖାଇ ଦେଇକି ତାଙ୍କ ଘରେ ଆଜି ଖାଇବା ପିଇବା ହେଇଥିଲା ବୋଲି ରାତି ବେଳା ତାଙ୍କ ଘରେ ପୁରୀ ଡାଲମା ଟିକେ ଖାଇ ଦେଇକି ମଜା ଆସିଗଲା ଆଉ।